ଓଡ଼ିଶାର ଜମି ହେଲେ ଚାଷ କରୁଛନ୍ତି ଆନ୍ଧ୍ରର ଲୋକ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲା ଲାଗିଛି ବିବାଦ। ଉଭୟ ରାଜ୍ୟର ଯୁଗ୍ମ ସର୍ଭେରେ ଏହି ଜମି ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନ ଏହାକୁ ଛାଡ଼ିବା ପାଇଁ ନାରାଜ। ଗଜପତି ଜିଲ୍ଲା ପାରଳା ଖେମୁଣ୍ଡି ତହସିଲର ଚେରୁଗୁଡ଼ି ଖାସା ମୌଜାରେ 12 ଏକର ଜମିକୁ ନେଇ ମୁହାଁମୁହିଁ 2 ରାଜ୍ୟର ଚାଷୀ। ଅନ୍ୟପଟେ ବନ୍ଦୋବସ୍ତ ଅଧିକାରୀଙ୍କ ସ୍ତରରେ ଏହାର ସମାଧାନ ପାଇଁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଗଜପତି ଅତିରିକ୍ତ ଜିଲ୍ଲାପାଳ। ଜମି ଓଡ଼ିଶାର, କିନ୍ତୁ ଚାଷ କରୁଛନ୍ତି ଆନ୍ଧ୍ର ଲୋକ। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲର ଚେରୁଗୁଡ଼ି ଖାସା ମୌଜାରେ ଥିବା 12 ଏକର 187 ଡିସିମିଲ୍ ଜମିକୁ ନେଇ ଦୀର୍ଘ 40 ବର୍ଷ ହେଲା ଲାଗିଛି ବିବାଦ। ଏହି ଜମି ଓଡ଼ିଶାର 12 ଜଣ ଚାଷୀଙ୍କ ନାମରେ ରହିଛି, ହେଲେ ଆନ୍ଧ୍ରର କିଛି ଲୋକ ଜୋର ଜବରଦସ୍ତ ଏଥିରେ ଚାଷ କରୁଛନ୍ତି, ପ୍ରତିବାଦ କଲେ ମାରପିଟ୍ କରୁଛନ୍ତି। କେବଳ ଚାଷୀ ନୁହନ୍ତି, ଆନ୍ଧ୍ରର ଅଧିକାରୀମାନେ ବି ଏହି ଜମିକୁ ତାଙ୍କର ବୋଲି ଦାବି କରୁଛନ୍ତି। ସରକାର 40 ବର୍ଷ ତଳେ ଆମକୁ ଦେଇଛି, ମୁଁ କେବେ ଆସିଲା କାମ ପାଇଁ ଆସିଲା, ସେ ଗାଁ ଲୋକ ଗାଲି କରୁଛନ୍ତି, ଏ ଆନ୍ଧ୍ର ଲୋକ କାଇଟ ଲୋକ ଆମକୁ ଡୋର ହେଇଗଲା। ମୁଁ କେବେ କଲେକ୍ଟର ଅଫିସକୁ ଯିବ, କେବେ ଆସିଲା ଟାଇମ ଦେଉଛନ୍ତି। ଗୋଟେ ଦୁଃଖ ବିଷୟଟା, ଆମେ ଭାବିଥିଲୁ ଏ ବର୍ଷ ଆମକୁ ମିଳିଯାଇଥିବ ଆମର ଜମିଟା, ଆମେ ଚାଷୀ କରିବାକୁ ଚାହୁଁଥିଲୁ, କିନ୍ତୁ ଏବେ ଆପଣ ଦେଖିଥିବ ଦେଖାଯାଇଥିବ ଆମର ଚାଷୀରେ ଆନ୍ଧ୍ର ଲୋକ ମାନ୍ୟ ବସିକି ଚାଷ କରୁଛନ୍ତି। ନୂଆ ଜଳପାଳ ଆସିଛନ୍ତି ଆମ ପରଲା ଗଜପତି ଜିଲ୍ଲାକୁ, ତାକୁ ଆମେ ଅଭିଯୋଗ କରୁଛୁ, ଅନୁରୋଧ କରୁଛୁ ଆମ ଜମିଟା ଆମକୁ ଟିକେ ଜଲ୍ଦି ଦିଆଯାଉ। ବିବାଦରେ ସମାଧାନ ପାଇଁ ଗତବର୍ଷ ଡିସେମ୍ବରରେ ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କୁ ନେଇ ଏକ ଯୁଗ୍ମ ସର୍ଭେ କରାଯାଇଥିଲା, ଯେଉଁଥିରେ ଏହି ଜମି ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ଏହାକୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ମାନିବାକୁ ନାରାଜ। ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା କହିଛନ୍ତି, ଉଭୟ ରାଜ୍ୟର ବନ୍ଦୋବସ୍ତ ଅଧିକାରୀଙ୍କ ସ୍ତରରେ ଏହାର ସମାଧାନ ପାଇଁ ଚିଠି ଲେଖାଯାଇଛି, ଅତିଶୀଘ୍ର ଏହାର ସମାଧାନ ହେବ। ସେ କେସ୍ ଫାଇଲ୍ଟା ଅଲରେଡ଼ି ବ୍ରହ୍ମପୁରକୁ ୟାଦସ୍ ପାଇଁ ପଠାଇଛନ୍ତି, ସେ କେସ୍ ମେମୋଟା ଦେଖିଲୁ, ପେପର ସବୁ ଦେଖେଇଲେ ସାର୍, କେତେ ଯାଏଁ ଆଗକୁ ବଢ଼ିଛି ସାର୍, ଆମେ କ'ଣ ହେଲା କ'ଣ ନାହିଁ ବୁଝିବାକୁ ଗଲୁ। ପୁଣି ତାଙ୍କ ସେ ଜମିରେ ଆହୁରି ଅଲରେଡ଼ି ଚାଷିଆର ଷ୍ଟାର୍ଟ କରିଦେଲେଣି ଆନ୍ଧ୍ରାବାସୀ, ଏଇଟା କ'ଣ ହେଲା କ'ଣ ନାହିଁ ବୁଝିବାକୁ ଆସିଥିଲୁ ସାର୍। ଏବେ ଦେଖାଇଛନ୍ତି ସେଟଲମେଣ୍ଟ ଅଫିସ୍ ଯାଇଛି ଆମର କପି, ଆସିଲା ପରେ ତୁମକୁ ଯାହା ହେଲେ ଜଣେଇବୁ ବି ଜଣେଇଛନ୍ତି। ସେମାନେ ତାଙ୍କର ଯେଉଁ ମାୟାପାର ନାରୁଆର ଦେଖାଇଲେ, ତାଙ୍କର ବି କିଛି ଜଣଙ୍କ ନାଁରେ ସେମାନଙ୍କ ନାଁରେ ବି ରେକର୍ଡ଼ ସେମାନେ କରିଦେଇଛନ୍ତି। ଯେହେତୁ ସେମାନଙ୍କର ସେଟଲମେଣ୍ଟ ଅଥରିଟିସ୍ ପରେ ଆସିଲା, ଆମେ କ୍ଲେମ୍ କରୁଛୁ ଯେ ସେଇଟା ଆକ୍ଚୁଆଲି ଆମ ସେଟଲମେଣ୍ଟ ଅଥରିଟି ଇଜ୍ ପ୍ରାୟର୍ ଟୁ ଦେର୍ ସେଟଲମେଣ୍ଟ ଅପରେସନ୍। ସେଥିପାଇଁ ଆମେ ସେମାନଙ୍କୁ କହିଲୁ, ସେମାନେ କହିଲେ ଆମେ ସାର୍ ଏଇଟା ସେଟଲମେଣ୍ଟ ଅଥରିଟି ଲେଭେଲ୍ରେ କାମ, ତେଣୁ ଆମେ ବି ଲେଖିଛୁ ସେଟଲମେଣ୍ଟ ଅଥରିଟିସ୍କୁ, ସେମାନେ ଆସିକରି ଏଇଟାକୁ ସର୍ଟ ଆଉଟ୍ କରିବେ ଏବଂ ଅତିଶୀଘ୍ର ଆମେ ହାୟର୍ ଲେଭେଲ୍ ସେଟଲମେଣ୍ଟ ଅଥରିଟିସ୍ ବି ଆସିକି ବସିବେ। କାମ କେବେ ଫେରିବ ଜମି, କେବେ ନିଜ ଜମିରେ କରିବେ ଚାଷ, ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। 2 ରାଜ୍ୟର ସୀମା ବିବାଦ ଭିତରେ ବଳି ପଡ଼ୁଛନ୍ତି ପାରଳାଖେମୁଣ୍ଡି ଚେରୁଗୁଡ଼ି ଖାସା ମୌଜାର ଚାଷୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।